ମେଣ୍ଟ ମେଣ୍ଟ ହେଇସାରୁ ତାଙ୍କର ତ କିଛି ନାହିଁ, ଯଦି ହୁଏ ବିଜେଡ଼ି ବିଜେପି ମେଣ୍ଟ ହେଲେ ଓଡ଼ିଶାରେ ଗୋଟେ ବିରୋଧୀ ଦଳର ଅଭ୍ୟୁଦୟ ହେବ। କାରଣ ଯେହେତୁ ବିଜେପି ନିଜକୁ ବିରୋଧୀ ଦଳ ବୋଲି କହି ଆସୁଥିଲା, ବିକଳ୍ପ ବୋଲି କହି ଆସୁଥିଲା, ଯଦି ବିଜେଡ଼ି ଆଉ ବିଜେପିର ମେଣ୍ଟ ହୁଏ, ସେମାନେ ସରକାର ଗଢ଼ନ୍ତି, ତାହେଲେ ବିରୋଧୀ ଯେଉଁ ପକ୍ଷଟି ବର୍ତ୍ତମାନ ସମୃଦ୍ଧ ହେବାରେ ଗୋଟିଏ ସୁଯୋଗ ମିଳିବ। ଓଡ଼ିଶାରେ ବିକାଶ ହେବ ନା? ଓଡ଼ିଶାରେ ତ ଏତେ ବିକାଶ ହେଲାଣି ଯେ ଆଉ ଦରକାର ନାହିଁ, ବିକାଶ ନ ହଉ କ'ଣ ହେଲା।